ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଦ୍ୱାରା ଅସମ୍ଭବ କାର୍ଯ୍ୟକୁ କିପରି ସମ୍ଭବରେ ପରିଣତ କରିହୁଏ, ଏହାକୁ ପ୍ରତିପାଦନ କରି ଦେଖାଇଛନ୍ତି ମାଲକାନଗିରି ଜିଲ୍ଲାର ଆଦିବାସୀ ଯୁବକ ଆକାଶ ପଡ଼ିଆମି। କୋଇଆ ସମ୍ପ୍ରଦାୟର ଆକାଶ ସ୍ୱଳ୍ପ ଦୃଷ୍ଟିହୀନ ଯୁବକ ଭାବେ ଜାତୀୟ ସ୍ତରରେ ଫୁଟବଲ ଖେଳରେ ପ୍ରତିନିଧିତ୍ୱ କରିବା ପାଇଁ ମନୋନୀତ ହୋଇଛନ୍ତି। ଶୁଣନ୍ତୁ ଏ ସମ୍ପର୍କରେ ଏକ ରିପୋର୍ଟ। ସଂଘର୍ଷ ଦ୍ୱାରା ସଫଳତା ପ୍ରାପ୍ତି ହୋଇଥାଏ। ଏହାର ନିଚ୍ଛକ ଉଦାହରଣ ହେଉଛନ୍ତି ମାଲକାନଗିରି ଜିଲ୍ଲା ଗୋରାଖୁଣ୍ଟା ପଞ୍ଚାୟତ କୃଷୁବାଡ଼ା ଗ୍ରାମର ଦୁଲ୍ଲା ପଡ଼ିଆମୀଙ୍କ ପୁଅ ଆକାଶ ପଡ଼ିଆମୀ। କୃଷୁବାଡ଼ା ଓ ମାରିୱାଡ଼ାରେ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଲାଭ କରିଥିବା ଆକାଶ ରାୟଗଡ଼ା ହାଟମୁନିଗୁଡ଼ାର ରାମକୃଷ୍ଣ ମିଶନ ଆଶ୍ରମ ବିଦ୍ୟାଳୟରେ ଯୁକ୍ତ 2 ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିଥିଲେ। ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ପଢ଼ା ଶେଷ କରିଛନ୍ତି। ପିଲାଟି ଦିନରୁ ଫୁଟବଲ ଓ କ୍ରିକେଟ ପ୍ରତି ରୁଚି ରଖୁଥିବା ଆକାଶ ପ୍ରତ୍ୟେକ କ୍ରୀଡ଼ାରେ ଅଂଶଗ୍ରହଣ କରି ସଫଳତା ହାସଲ କରିଛନ୍ତି। ଦୃଷ୍ଟିହୀନ ଫୁଟବଲ ଆସୋସିଏସନର କ୍ରୀଡ଼ାବିତ୍ ଆଶିଷ କୁମାର ସାହୁ ଏବଂ ଓଡ଼ିଶା ଦୃଷ୍ଟିହୀନ ଫୁଟବଲ ଆସୋସିଏସନର ଅଧ୍ୟକ୍ଷ ତ୍ରିଲୋଚନ ବେହେରାଙ୍କଠାରୁ ଆଶିଷ ପ୍ରଶିକ୍ଷଣ ଗ୍ରହଣ କରିଛନ୍ତି। 2023 ମସିହାରେ ରାଜ୍ୟସ୍ତରୀୟ ଇଣ୍ଡିଆନ୍ ବ୍ଲାଇଣ୍ଡ ଫୁଟବଲ ଫେଡେରେସନରେ ଓଡ଼ିଶା ଦଳ ପକ୍ଷରୁ ପ୍ରଥମ ଥର ପାଇଁ ଆଶିଷ ଖେଳିବାକୁ ସୁଯୋଗ ପାଇଥିଲେ। ଆକାଶବାଣୀକୁ ପ୍ରତିକ୍ରିୟାରେ ଆକାଶ ପଡ଼ିଆମୀ କହନ୍ତି, ଓଡ଼ିଶା ଦୃଷ୍ଟିହୀନ ଫୁଟବଲ ଆସୋସିଏସନ ଜାତୀୟ ଦଳରେ ସ୍ଥାନ ପାଇ ଦେଶକୁ ପ୍ରତିନିଧିତ୍ୱ କରିବାକୁ ସୁଯୋଗ ପାଇଥିବାରୁ ବହୁତ ଖୁସି ଅନୁଭବ କରୁଛି। ରାମକୃଷ୍ଣ ମିଶନ ଆଶ୍ରମ ବିଦ୍ୟାଳୟରେ ପଢିବା ବେଳେ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇ ପ୍ରଶଂସା ପାଇବା ପରେ ଫୁଟବଲ ପ୍ରତି ଅଧିକ ଆକର୍ଷଣ ବୃଦ୍ଧି ପାଇଥିଲା। ସେଠାରେ ବହୁତ ଟୁର୍ଣ୍ଣାମେଣ୍ଟରେ ବିନା ସହଯୋଗରେ ସଫଳତା ହାସଲ କରିବା ପରେ ଓଡ଼ିଶା ଦୃଷ୍ଟିହୀନ ଆସୋସିଏସନ ଦୃଷ୍ଟି ଆସିଥିଲା। ସେଠାରୁ ମୋ ଫୁଟବଲ କ୍ୟାରିୟର ପରିବର୍ତ୍ତନ ଆସିଥିଲା। ମୁଁ ଓଡ଼ିଶା ଦଳ ପାଇଁ ଖେଳି ବହୁତ ଗର୍ବିତ। ଆକାଶବାଣୀ ସମ୍ବାଦ ବିଭାଗ ପାଇଁ ମାଲକାନଗିରିରୁ ସମ୍ବାଦଦାତା ଦୁର୍ଗା ପ୍ରସାଦ ପଟ୍ଟନାୟକଙ୍କ ସହ ମୁଁ ସ୍ମୃତିରେଖା ତାରଣିଆ।